କରୋନା କାଳରେ ସୃଷ୍ଟି ପ୍ରତିକୂଳ ପରିସ୍ଥିତି ସହ ଭାରତ କିପରି ମୁକାବିଲା କରିଛି, କିପରି ଥିଲା କେନ୍ଦ୍ର ଏବଂ ରାଜ୍ୟ ଭାଗିଦାରୀ ଏବଂ କିପରି ସଫଳ ପରିଣାମ ଆଣିଛି କେନ୍ଦ୍ର ସରକାରଙ୍କ ଆତ୍ମନିର୍ଭର ଭାରତ ପ୍ୟାକେଜ। ମଙ୍ଗଳବାର ପ୍ରଧାନମନ୍ତ୍ରୀ ମୋଦି ସଙ୍କଟ ସମୟରେ ଦେଶର ଅର୍ଥବ୍ୟବସ୍ଥାକୁ ନେଇ ଏକ ବ୍ଲଗ୍ ଲେଖିଛନ୍ତି। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର କିପରି କରୋନା ସମୟରେ ବିଭିନ୍ନ ପରିସ୍ଥିତିର ସାମ୍ନା କରିଛନ୍ତି ସେ ନେଇ ଏଥିରେ ଉଲ୍ଲେଖ କରିଛନ୍ତି। ପିଏମ୍ ମୋଦି କହିଛନ୍ତି, ଯେତେବେଳେ ସାରା ବିଶ୍ୱରେ ଆର୍ଥିକ ସଙ୍କଟ ଥିଲା ସେହି ସମୟରେ ଭାରତର ରାଜ୍ୟଗୁଡ଼ିକ 2020-21 ଅଧିକ ସମ୍ବଳ ସଂଗ୍ରହ କରିବାରେ ସଫଳ ରହିଛନ୍ତି। ଖୁସିରେ ଆଶ୍ଚର୍ଯ୍ୟର କଥା ଏହା ଯେ 2020-21 ରାଜ୍ୟଗୁଡ଼ିକ 1.06 ଲକ୍ଷ କୋଟିର ଅତିରିକ୍ତ ଅର୍ଥ ଯୋଗାଡ଼ କରିବାରେ ସକ୍ଷମ ହୋଇଛନ୍ତି। କେନ୍ଦ୍ର ଏବଂ ରାଜ୍ୟରେ ସହଭାଗିତା ଯୋଗୁଁ ହିଁ ସଂସାଧନଗୁଡ଼ିକରେ ଉପଲବ୍ଧତାରେ ବୃଦ୍ଧି ସମ୍ଭବ ହୋଇଛି। ଏହା ସହ ମୋଦି କହିଛନ୍ତି, କରୋନାକୁ ମୁକାବିଲା କରିବା ପାଇଁ ଆର୍ଥିକ ପଦକ୍ଷେପ ଗ୍ରହଣ କରିବା ସମୟରେ ସରକାରଙ୍କ ଲକ୍ଷ୍ୟ ଥିଲା ଛୋଟ ବଡ଼ ସମସ୍ତଙ୍କ ପାଇଁ ଯେପରି ଗୋଟିଏ ପ୍ରକାରର ସମାଧାନ ନ ରହିବ। 2020 ମେ ମାସରେ ଆତ୍ମନିର୍ଭର ଭାରତ ପ୍ୟାକେଜ ଘୋଷଣା କରିଥିଲେ କେନ୍ଦ୍ର ସରକାର। ଏଥିରେ ରାଜ୍ୟଗୁଡ଼ିକୁ 2020-21 ଅତିରିକ୍ତ ସମ୍ବଳ ସଂଗ୍ରହ ପାଇଁ ଅନୁମତି ଦିଆଯାଇଥିଲା। ରାଜ୍ୟଗୁଡ଼ିକୁ ନିଜ ଡିଜିପିରେ ଅତିରିକ୍ତ 2% ଅର୍ଥ ଉଦ୍ଧାର ପାଇଁ ଅନୁମତି ଦିଆଯାଇଥିଲା, ଯେଉଁଥିରେ 1% ପାଇଁ ସର୍ତ୍ତ ଥିଲା ରାଜ୍ୟଗୁଡ଼ିକ ନିଜର ଆର୍ଥିକ ସୁଧାର କରିବେ। ରାଜ୍ୟଗୁଡ଼ିକ ପ୍ରଗତିଶୀଳ ସୁଧାରକୁ ଆପଣାଇଛନ୍ତି। ଅଧିକାଂଶ ରାଜ୍ୟ କଠୋର ଆର୍ଥିକ ନୀତି ପାଳନ କରିବା ପାଇଁ ଇଚ୍ଛୁକ ଥିବା ଏଥିରୁ ସଙ୍କେତ ମିଳୁଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ମହାମାରୀ ମଧ୍ୟରେ ଅଳ୍ପ ସମୟ ଭିତରେ ଲୋକାଭିମୁଖୀ ସଂସ୍କାର ଆଣିବା ପାଇଁ କେନ୍ଦ୍ର ଏବଂ ରାଜ୍ୟ ଏକତ୍ରିତ ହୋଇଥିଲେ। ସବ୍କା ସାଥ୍, ସବ୍କା ବିକାଶ ଏବଂ ସବ୍କା ବିଶ୍ୱାସ ଆଭିମୁଖ୍ୟ ଯୋଗୁଁ ଏହା ସମ୍ଭବ ହୋଇପାରିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।